ବଜାରରେ ମିଳୁନି ଷ୍ଟାମ୍ପ ପେପର, ନାହିଁ ନଥିବା ସମସ୍ୟାରେ ସାଧାରଣ ଲୋକେ। ସତ୍ୟପାଠ, ଦଲିଲ ଓ ରାଜିନାମା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ବାଧାପ୍ରାପ୍ତ। ଷ୍ଟାମ୍ପ ପେପର ବିକ୍ରି ପାଇଁ ହେଉଛି କଳାବଜାରୀ। ଗତ ଜାନୁଆରୀ ମାସଠାରୁ ବାଲେଶ୍ୱର କଚେରୀ ସମେତ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ୍ଗୁଡ଼ିକରେ ଦେଖାଦେଇଛି ନ୍ୟାୟିକ ଓ ଅଣନ୍ୟାୟିକ ଷ୍ଟାମ୍ପ ପେପର ସଙ୍କଟ। ଦଶ ଟଙ୍କିଆ ଓ 20 ଟଙ୍କିଆ ଷ୍ଟାମ୍ପ ପେପର ବଜାରରେ ଉପଲବ୍ଧ ହେଉନଥିବା ବେଳେ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। 10 ଟଙ୍କିଆ ପେପରକୁ 50 ଟଙ୍କାରେ ଓ 20 ଟଙ୍କାର ପେପରକୁ 100 ଟଙ୍କାରେ ବିକ୍ରି କରାଯାଉଛି, ଯାହାକୁ ନେଇ ସାଧାରଣ ଲୋକେ ସମସ୍ୟା ଭୋଗ କରୁଛନ୍ତି। ପ୍ରତିଦିନ କାମ ନିତ୍ୟଦିନ କାମ କରିବା ପାଇଁ ଆସୁ, ଆମେ ବହୁତ ଏଠି ଆସିଲା ପରେ କିନ୍ତୁ ଆମେ ବହୁତ କିଛି ସମସ୍ୟା ଭିତରେ ସମ୍ମୁଖୀନ କରୁଛୁ। ଯେମିତିକି ଭେଣ୍ଡର ପାଖରୁ ଆମେ ଯେଉଁ ଷ୍ଟାମ୍ପ ପେପର ଆଣୁଛୁ, ସେ ଅତ୍ୟଧିକ ମୂଲ୍ୟଟା ନେଉଛନ୍ତି, ଯିଏକି ଆମେ ବାଧ୍ୟ ହେଉଛୁ କି ଧରନ୍ତୁ ଆମର ଏଠି ପାଖର ତହସିଲ ଯଦି ରେମୁଣା କୁହାଯାଇପାରେ କି ନୀଳଗିରି କୁହାଯାଇପାରେ, ସେଠୁ ବି ଆମେ ପେପର ଆଣିକି ଏଠି ଟାଇପ୍ କରିକି ନେଉଛୁ, ଅଧିକାଂଶ ସମୟରେ ମିଳିବି ନାହୁଁ। ତ ଏଠି କେବଳ ମୋ କଥା କହୁନି, ଏଠି ବହୁତ ଏଠି ବାଲେଶ୍ୱର ହେଉଛି ମେନ୍ ପଏଣ୍ଟ, ଯେଉଁଟାକି ପାଖାପାଖି ସବୁ ଡିଷ୍ଟ୍ରିକ୍ଟର ଲୋକ ଏଠିକି ଆସୁଛନ୍ତି, ଯାହାକି ସମସ୍ତେ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ 3ଟି ସବ୍ ଟ୍ରେଜେରୀ ନୀଳଗିରି, ସୋର ଓ ଜଳେଶ୍ୱରରେ ଥିବାବେଳେ ଗୋଟିଏ ଟ୍ରେଜେରୀ ରହିଛି, 22 ଜଣ ଭେଣ୍ଡର ମଧ୍ୟ ରହିଛନ୍ତି। ଷ୍ଟାମ୍ପ ପେପର ଅଭାବ ହେତୁ ଜମିଜମା, ଦଲିଲ ପାଖରୁ ଆରମ୍ଭ କରି ବିଭିନ୍ନ ସତ୍ୟପାଠ ଓ ରାଜିନାମା ଓ ଆଫିଡେଭିଟ୍ ବଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ କାମ ହୋଇପାରୁନାହିଁ। ଟ୍ରେଜେରୀ ଯେଉଁ ଅଛି ଆମର ଏଠି ଡିଷ୍ଟ୍ରିକ୍ଟ ଟ୍ରେଜେରୀ, ସେ ଟ୍ରେଜେରୀ ବର୍ତ୍ତମାନ ଡିସେମ୍ବର ଲାଷ୍ଟରୁ ମାଲ୍ ସଫିସିଏଣ୍ଟ ଦେଉନାହାନ୍ତି, ଯେଉଁଟାକି ଆମର କରୋନା ପିରିୟଡ଼ରେ 2 ଥର ଆମକୁ ଚାଲାଣ ହେଉଥିଲା, ସୋମବାର ଆଉ ଗୁରୁବାର, ସେଟାକୁ ବର୍ତ୍ତମାନ କରୋନା ପାଖରୁ ଆମକୁ ସୋମବାର ଦିନ ଗୋଟିଏ ଦିନ ଚାଲାଣ କରିତେ ଦେଉଛନ୍ତି, ଏବଂ 2 ଦିନ ପରେ ବୁଧବାର ସନ୍ଧ୍ୟାବେଳକୁ ଆମକୁ ମାଲ୍ଟା ଦେଉଛନ୍ତି। ତ ଏଇ ପିରିୟଡ଼ରେ ଆମକୁ ସେ ଆମର ଯେଉଁଠି କ୍ୱାଣ୍ଟିଟି ଦରକାର ଗୋଟିଏ ଭେଣ୍ଡରରେ ଅତି କମ୍ରେ ଡେଲି 30-40 ପିସ୍ ଦରକାର ଗୋଟେ ଆଇଟମ୍ରେ, ସେ ଜାଗାରେ ସେମାନେ ସପ୍ତାହକୁ ସେଇ ସୋମବାର ଦିନ ଗୋଟିଏ ବାରି ଯେ ହେଉଛି ସେଇ ବାରିରେ ଆମକୁ 30-40 ପିସ୍ ଦେଉଛନ୍ତି, ଯାହାଫଳରେ କି ଏଇ ସର୍ଟେଜ୍ଟା ଆରମ୍ଭ ହୋଇଛି। ଏହାର କାରଣ ହେଉଛି ଯେ ଆପଣଙ୍କର ଯେଉଁ ଇ ଷ୍ଟାମ୍ପିଂ ବାବଦରେ ସରକାର ଯେଉଁ ମାଇଣ୍ଡ ମେକଅପ୍ କରୁଛନ୍ତି, ଇ ଷ୍ଟାମ୍ପିଂ କରୁଛନ୍ତି, ସେ ଇ ଷ୍ଟାମ୍ପିଂକୁ ପ୍ରୋତ୍ସାହନ ଦେବା ପାଇଁ ଜଣାପଡ଼ୁଛି ଯେ ଭେଣ୍ଡରମାନଙ୍କ ପାଖରୁ ଷ୍ଟାମ୍ପ ମାନେ ଇଏ କରିଦେଇକରି ଟ୍ରେଜେରୀ କି ଷ୍ଟାମ୍ପ ଆସୁନାହିଁ, ଯାହାଫଳରେ ସେମାନେ ଏଇ ବାବଦରେ ଉଚ୍ଛେଦ କରିବେ। ଗତ ବର୍ଷରୁ 1 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ଷ୍ଟାମ୍ପ ପେପରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି, ଆଉ ବର୍ତ୍ତମାନ ସମୟରେ 10, 20, 50 ଓ 100 ଭଳି ଷ୍ଟାମ୍ପ ପେପର ସଙ୍କଟ ଦେଖିବାକୁ ମିଳିଛି। ଅତ୍ୟଧିକ ଚଢ଼ା ଦର ବିକ୍ରି ହେଉଥିବା ନେଇ ଅଭିଯୋଗ ପରେ ବାଲେଶ୍ୱର ଆଡିସନାଲ ଟ୍ରେଜେରୀ ଅଫିସର କହିଛନ୍ତି, ଆବଶ୍ୟକ ଅନୁସାରେ ବହୁତ ଶୀଘ୍ର ଯୋଗାଇ ଦିଆଯିବ, କୌଣସି ଭେଣ୍ଡର ଚଢ଼ା ଦରରେ ଷ୍ଟାମ୍ପ ପେପର ବିକ୍ରି କରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ତ ନିଶ୍ଚିତ ଭାବରେ ଲିଖିତ ଜଣାଇବୁ ଏଡିଏମ୍ କଲେକ୍ଟରଙ୍କୁ ବି ଯେ ଏମିତି ହେଉଛି, ଯେହେତୁ ମାର୍କେଟରେ ଜିନିଷଟା ଗୋଟେ ନିଆଁ ନଥିଲେ ଧୂଆଁ ବାହାରେ ନେଇ ଯେମିତି ସେଇ ଟାଇପ୍ର ଯେମିତି ଗୋଟେ ହେଇଛି, ଆମେ ବି ଭେଣ୍ଡରମାନଙ୍କୁ ଆୱାର ବି କରିଥିଲେ ଯେ ଆପଣମାନେ ଶୁଣୁଛେ ପବ୍ଲିକ ସବୁ ହାୟର ରେଟ୍ରେ ଦେଉଛନ୍ତି, 20-30 ଟଙ୍କାକୁ ଆପଣ 50 ଟଙ୍କା 100 ଟଙ୍କା ଭିତରେ ଆମେ ଶୁଣୁଛୁ, କିନ୍ତୁ ସେମାନେ ଲିଖିତ ଆମ ପାଖରେ କେହି ଦେଇନାହାନ୍ତି, ଆମେ ଶୁଣୁଛୁ। କିନ୍ତୁ ସେଇ ଅନୁସାରେ ଆମେ ମୁଁ ଭେଣ୍ଡର ପ୍ରେସିଡେଣ୍ଟକୁ ବି ମନେ ଡାକିକି ଆମେ କହିଛୁ ଯେ ଆପଣ ଯେହେତୁ ଆସୋସିଏସନ ୟୁନିଅନ୍ କରିଛନ୍ତି ଯେ ଆମେ ଆପଣଙ୍କୁ କମିଶନ ସରକାର ଦେଉଛନ୍ତି, ଆପଣ ସେ ଅନୁସାରେ ଚଳନ୍ତୁ, ଅଦରୱାଇଜ୍ ଯଦି ମୁଁ ପ୍ରମାଣ ପାଏ ସେଇଟା ଏଡିଏମ୍କୁ କିମ୍ବା କଲେକ୍ଟରଙ୍କୁ ମୁଁ ଜଣାଇବି, ତାର ଆଇନଗତ ସମସ୍ୟାର ସମାଧାନ ହୋଇପାରିବ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।